ମୁଁ ଭଲ ଅଛି। ସାଙ୍ଗମାନେ ଏହି ଶବ୍ଦଟି ପ୍ରାୟ ଜାଗାରେ କହିବାକୁ ପଡ଼ିଥାଏ। କଲ୍, ହ୍ୱାଟ୍ସଆପ୍ ଚାଟିଂ, ଫେସବୁକ୍ ମେସେଞ୍ଜର ଚାଟିଂ କଲାବେଳେ କହିବାକୁ ପଡ଼ିଥାଏ ମୁଁ ଭଲ ଅଛି। କଥା କ'ଣ କି ସାଙ୍ଗମାନେ, ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ। କାହିଁକି ନା ଅକୁହା କଥାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ ସାଙ୍ଗମାନେ ଗୋଟିଏ ଇଣ୍ଟରେଷ୍ଟିଂ କଥାଟେ, ଗୋଟିଏ ବ୍ଲେଡ୍ ହେଉଛି ବହୁତ ଦାଢ଼ୁଆ, ହେଲେ ଗୋଟିଏ ଗଛକୁ କାଟି ପାରିବ ନାହିଁ। ସେହିପରି ଗୋଟିଏ କୁରାଢ଼ୀ ବହୁତ ମଜବୁତ, ହେଲେ ଗୋଟିଏ ମୁଣ୍ଡର ଗୋଟିଏ ବାଳକୁ ବି କାଟି ପାରିବ ନାହିଁ। ମୋ କହିବାର କଥା ସାଙ୍ଗମାନେ, ସମସ୍ତେ ଯୋଗ୍ୟ ବ୍ୟକ୍ତି ନିଜ ନିଜ କର୍ମରେ। ତେଣୁ କାହାକୁ ଛୋଟିଆ ଭାବିବା କଥା ନୁହେଁ, ଘୃଣା କରିବା କଥା ନୁହେଁ। ସାଙ୍ଗମାନେ, ଏ ଦୁନିଆରେ ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇପାରେ, ମୁଁ ମାନୁଛି, କିନ୍ତୁ ଠିକଣା ଗୋଟିଏ, ଶ୍ମଶାନ। ସାଙ୍ଗମାନେ, ସମୟ କେତେବେଳେ ଦେଇ କେଉଁଠି ପହଞ୍ଚାଇ ପାରିବ କେହି କହିପାରିବେ ନାହିଁ। ରାତିରେ କଥା ହେଲେ ରାମଚନ୍ଦ୍ରଙ୍କୁ ରାଜା କରିବେ, କିନ୍ତୁ ସକାଳେ 14 ବର୍ଷ ବନବାସ।